ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ଅଙ୍ଗନବାଡ଼ି କେନ୍ଦ୍ରରେ ଦୁର୍ନୀତି ଅଭିଯୋଗ। କେନ୍ଦ୍ରରେ ହେଲ୍ପର ନିଯୁକ୍ତିରେ ବ୍ୟାପକ ଅନିୟମିତତା ସହ ଦୁର୍ନୀତିର ଅଭିଯୋଗ ନେଇ ଉପଜିଲ୍ଲାପାଳଙ୍କ ଠାରେ ଅଭିଯୋଗ କଲେ ଗ୍ରାମବାସୀ। ବଡ଼ପୋଖରୀ ଅଙ୍ଗନବାଡ଼ି କେନ୍ଦ୍ରରେ ମାତୃ କମିଟି ଏବଂ ଯାଞ୍ଚ କମିଟି ଗଠନ ନ କରି ହେଲ୍ପର ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରି ଆସିଥିବା ବେଳେ ଉପଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ୱାର୍ଡ଼ ମେମ୍ବର ଆରତୀ ବେହେରାକୁ CDPO ହେଲ୍ପର ସିଲେକ୍ସନ୍ ବାବଦରେ କୌଣସି ସୂଚନା ନ ଦେଇ କିପରି ସିଲେକ୍ସନ୍ କଲେ ବୋଲି ଆରତୀ ପ୍ରଶ୍ନ କରିଛନ୍ତି। ସେପଟେ ତଦନ୍ତ କରାଯାଇ ନିୟମ ଅନୁଯାୟୀ ହେଲ୍ପର ଚୟନ କରାଯିବା ସହ ଦୁର୍ନୀତି ଉପରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଫୁ କରିଦେଲେ CDPO ଆଉ ନିଜ ଇଚ୍ଛାରେ ବାଛିଲେ ଅଙ୍ଗନବାଡ଼ି ହେଲ୍ପର। ହେଲେ ଦେଖିବାକୁ ବାକି ରହିଲା ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି କେବେ ଏବଂ କେମିତି କାର୍ଯ୍ୟକାରୀ ହେଉଛି। ବାଲେଶ୍ୱର ଜିଲ୍ଲା ଔପଦାରୁ ଗୟାଧର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।